ବୋଲେରୋ ଧକ୍କାରେ ଯୁବକ ମୃତ୍ୟୁ। କଟକ ଚାନ୍ଦବାଲି ରାସ୍ତାରେ ନିଶ୍ଚିନ୍ତ କୋଇଲି ପିପି କଲେଜ ଛକ ନିକଟରେ ଆଜି ଅପରାହ୍ନ ଏକ ଘଟିକା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ କଟିକଟା ପଞ୍ଚାୟତର ଆୟଣ୍ଡା ଗ୍ରାମର 26 ବର୍ଷୀୟ ଯୁବକ ତପନ କାଣ୍ଡି ନିଶ୍ଚିନ୍ତ କୋଇଲି ବଜାରରୁ ପିପି କଲେଜ ନିକଟସ୍ଥ ମହିମା ମିଶ୍ର ପେଟ୍ରୋଲ ପମ୍ପକୁ ତେଲ ପକାଇବାକୁ ଯାଉଥିବା ସମୟରେ ରାସ୍ତାରେ କଲେଜ ଛକ ନିକଟରେ ଦହିବରା ଖାଇବାକୁ ଗାଡ଼ି ଆସୁଥିବା ବେଳେ ହଠାତ୍ ପଛପଟୁ କଟକରୁ ଚାନ୍ଦବାଲି ଅଭିମୁଖେ ଯାଉଥିବା ଏକ ବୋଲେରୋ OD05R7467 ଏହି ନମ୍ବର ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତପନ କାଣ୍ଡି ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଯୋଗେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ପରନ୍ତୁ ଡକ୍ଟର ତପନ କାଣ୍ଡିକୁ ମୃତ ଘୋଷଣା କରିଥିଲେ। ସ୍ଥାନୀୟ ଜନତାମାନେ ତପନର ଅକାଳ ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ଅବସ୍ଥାରେ ନିଶ୍ଚିନ୍ତ କୋଇଲି ଥାନା ଛକ ନିକଟରେ କଟକ ଚାନ୍ଦବାଲି ରାସ୍ତାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅବରୋଧ କରିଥିଲେ। ସ୍ଥିତି ଅନାୟତ ହେବାରୁ ଘଟଣାସ୍ଥଳରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନୂତନ ବିଧାୟକ ଶାରଦା ପ୍ରଧାନ ପହଞ୍ଚି ଉତ୍ତ୍ୟକ୍ତ ଜନତାଙ୍କୁ ବୁଝାସୁଝା କରିବା ସହିତ ସହାୟତା ଅନୁକମ୍ପା ରାଶି ଘୋଷଣା କରିଥିଲେ। ଅନ୍ୟପଟରେ ନିଶ୍ଚିନ୍ତ କୋଇଲି ଥାନା ପୋଲିସ ଦୁର୍ଘଟଣାଗ୍ରସ୍ତ 2 ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭରକୁ ଥାନାରେ ଅଟକ ରଖି ପୋଲିସ ପଚରା ଉଚରା କରିଥିବା ସୂଚନା ମିଳିଛି। କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ ସତ୍ୟମ ଟିଭି।